ଆଜି ଦି ଜଣ ରୁମ୍ରେ ଅଛୁ, ଡ୍ୟୁଟି ଛୁଟି ଅଛି ଯେହେତୁ। ଗାଁ କଥା ବହୁତ ଆଜି ବହୁତ ମନେ ପଡ଼ିଲା। ସେଥିଲାଗି ମୁଁ କହିଲି, ଆଉ ବେବି, ଆଉ ତୁ ଗାଁ ବିଷୟରେ କିଛି ଭଲ କଥା କହ, ଆଉ ମୁଁ ଇନଷ୍ଟା ଆଇଡିରେ ଅପଲୋଡ କରିବି। ସେ ମତେ କହିଲା କି ଗାଁ ଆଉ ଗାଁ ଭଳିଆ ନାହିଁ ଦିଦି, ଆଉ ଆମେ ବାହାରେ ଅଛନ୍ତି, ବହୁତ ଭଲ ଅଛନ୍ତି। ଗାଁରେ ଆଜିକାଲି କିଛି ବି ଭଲ ନାହିଁ। ସେଥିଲାଗି ମୁଁ ତାକୁ ପଚାରୁଛି, କଣ ଗାଁରେ ଭଲ ନାହିଁ କହ। ଗାଁ ଆଉ ଗାଁ ହେଇକି ଅଛି? ଗାଁରେ ଆଉ କଣଟା ଆଉ ଭଲ ଅଛି? ଆଗରୁ ଗାଁରେ କିଛି ବି ହେଲେ ପରସ୍ପର ମଧ୍ୟରେ ଗୋଟେ ଯୋଉ ଭାବନା ଥିଲା, ଯୋଉ ସଦ୍ଭାବ ଥିଲା, କିଛି ବି ଗୋଟେ ହେଲେ ନା ସମସ୍ତେ ଧାଇଁ ଆସୁଥିଲେ। କାହାର ଅସୁବିଧା ହଉ କି ସୁବିଧା ହଉ, ମିଳିମିଶି ସେଟାକୁ ହ୍ୟାଣ୍ଡେଲ କରୁଥିଲେ। ହେଲେ ଏବେ ତ ସେ ଗାଁ ଆଉ ଗାଁ ହେଇକି ନାହିଁ। ସ୍ମାର୍ଟଫୋନ ଆସିଲା, ଏବେ ସମସ୍ତଙ୍କ ମଧ୍ୟରେ ଦୂରତା ବଢେଇ ଦେଲା। ଆଉ ଗାଁରେ ବି ଅହଙ୍କାରୀ ଲୋକମାନେ ତ ନିଜ ମାନେ ପାଦର ଧୂଳି ବୋଲି ଭାବୁଛନ୍ତି ନା ଲୋକମାନଙ୍କୁ। ତାପରେ ବି